ଆଜି ବନେଇବା ଲିମ୍ବପତ୍ର ଶାଗ। ତ ଆପଣମାନେ ଜାଣିଥିବେ, ଏଇଟା ଖାଇଲେ ଟିକେ ପିତା ଲାଗେ, ବନେଇ ଜାଣିଲେ କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ପ୍ରଥମେ ମୁଁ ଲିମ୍ବପତ୍ରକୁ ଭଲ ଭାବେ ବାଛି ଦେଇଛି। ତାପରେ ଗୋଟେ କଢ଼ାରେ କିଛି ବଡ଼ି ଭାଜିଦେଲି। ତାପରେ ସେଇ କଢ଼ାରେ ଟିକେ ତେଲ ନେଇକି ସେ ନିମ୍ବପତ୍ରକୁ ଭଲ ଭାବେ ଭାଜିଦେଲି। ତାପରେ କିଛି ରସୁଣକୁ ଛେଚିଦେଲି। ତାପରେ ଗୋଟେ କଢ଼ାରେ କିଛି ତେଲ ନେଇକି ଫୁଟଣ ଆଉ ସେ ରସୁଣକୁ ଭଲ ଭାବେ କିଛି ସମୟ ଭାଜିଦେଲି। ଭାଜି ଦେଇ ସାରିଲା ପରେ ବାଇଗଣ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ତା ଦେହରେ ପକାଇ ଦେଇକି କିଛି ସମୟ ତାକୁ ଲୁଣ ଟିକେ ଦେଇ ଦେଇ କିଛି ସମୟ ତାକୁ ଭଲ ଭାବେ ସିଝେଇ ଦେଲି। ସିଝିଗଲା ପରେ ଯେଉଁ ନିମ୍ବପତ୍ର ସବୁ ରଖା ହେଇଥିଲା ଆଗରୁ ଭଜା ହେଇକି, ତାକୁ ତା ଦେହରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବେ କିଛି ସମୟ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ଆଗରୁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି ନା, ତାକୁ ଛୋଟ ଛୋଟ କରିକିନା ଚୁରି ଦେଲି। ଚୁରି ଦେଇ ସାରିଲା ପରେ ସେ ଲିମ୍ବପତ୍ର ଶାଗରେ ତାକୁ ଆଡ଼୍ କରିଦେଲି। ଆଡ଼୍ କରିଦେଇ ସାରିଲା ପରେ ଆମର ରେଡ଼ି ହେଇଗଲା ଲିମ୍ବ ପତ୍ର ଶାଗ ଭଜା। ବହୁତ ଟେଷ୍ଟି ଲାଗେ, ପିତା ଲାଗେ କିନ୍ତୁ ବହୁତ ଟେଷ୍ଟି ଲାଗେ।